ମାଗଡ଼ିଆ ଚନ୍ଦନୀ ଯାତ୍ରାରେ ଏମିତି ଡିଜେ ଓ ଏମିତି ଯାତ୍ରା କରିବେ ବୋଲି ମୁଁ କେବେ ଭାବି ନଥିଲି ଓ କେମିତି କଲେ ଚାଲ ଭିଡ଼ିଓରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ମିନି ବ୍ଲଗ ଆରମ୍ଭ କରୁଛି ଆମର ସେଇ ଛୋଟିଆ ଦୋକାନରୁ। ହେଠୁ ଦୋକାନରେ ବସିଲି ଓ ବେପାର କଲି। ହେଠୁ ରାତି ହେବାରୁ ସାଙ୍ଗ ହେରିକା ବାଇକ୍ ଧରି ବାହାରି ପଡ଼ିଲୁ ମାଗଡ଼ିଆ ଚନ୍ଦନୀ ଯାତ୍ରା ଦେଖିବା ପାଇଁ। କିଛି ବାଟ ଗଲା ପରେ ଚନ୍ଦନୀ ଯାତ୍ରା ଗେଟ୍ ସାମ୍ନାରେ ପହଞ୍ଚିଗଲୁ, କିନ୍ତୁ ଗେଟ୍ ବହୁତ ସୁନ୍ଦର ସଜେଇଥିଲେ। ହେଠୁ ଭିତରକୁ ଯାଇ ଦେଖିଲୁ ତାଙ୍କର ଠାକୁରଙ୍କର ଯାତ୍ରା କରୁଥିଲେ, କିନ୍ତୁ ବହୁତ ସଜବାଜରେ କରୁଛନ୍ତି। ଦେଖୁନାହାନ୍ତି ଆପଣ ମାନେ ଓ ସବୁ ଭାଇ ଓ ଭଉଣୀ ମାନେ ବାଗଡ଼ିଆ ଓ କୁମାର ଯାତ୍ରା ଏକା ଦିନ ପଡୁଥିବାରୁ ସେଥିପାଇଁ ଆଗ ବାଗଡ଼ିଆ ଭିଡିଓ ଆସିବ ଓ ତାର ଦିନ କୁମାର ଯାତ୍ରା ଭିଡିଓ ଆସିବ। କିନ୍ତୁ ଆପଣ ମାନେ କହିବେ ଯେ କୋଉ ଯାତ୍ରାଟା ଭଲ ଲାଗିଲା ଆପଣ ମାନଙ୍କୁ। ଏଠୁ ଆମେ ବାହାରି ପଡିଲୁ ଡିଜେ ଦେଖିବା ପାଇଁ, ଯାହାକି ଅମ୍ବିକା 19। ଏଠୁ ଯାଇ ଦେଖିଲୁ, ଦେଖୁନାହାନ୍ତି ଆପଣ ମାନେ କେମିତି ଲାଇଟ୍ ଓ କିନ୍ତୁ ସାଉଣ୍ଡ ପୁରା କାନ ଫଟା ଗୋଟେ ସାଉଣ୍ଡ ହଉଥିଲା। ଏଠୁ କିଛି ସମୟ ଦେଖି ସାରିଲା ପରେ ବାହାରି ପଡିଲୁ ମଞ୍ଚୁରିଆନ ଖାଇବା ପାଇଁ। ଏଠୁ ଖାଇସାରି ବାହାରି ପଡିଲୁ ଯାତ୍ରା ପଡିଆରେ ଟିକେ ବୁଲାବୁଲି କରିବା ପାଇଁ। ଯାଇ ଦେଖିଲି ଛୁଆମାନେ ଗାଡି ଚଲୁଛନ୍ତି ଓ ଟ୍ରେନ ଗାଡି ଚାଲୁଛି ଓ ଛୁଆମାନେ ପୁରା ମଜାମସ୍ତିରେ ଡେଗୁଛନ୍ତି। ହେଠୁ ଯାତ୍ରା ପଡିଆକୁ 5-6 ରାଉଣ୍ଡ ବୁଲାବୁଲି କରି ହେଠୁ ଘରକୁ ଆସିଲୁ। ଆଜିର ବ୍ଲଗଟି ଭଲ ଲାଗିଲେ ପ୍ଲିଜ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ।